I'm going to go to the hospital.
ସବୁ ଆପ୍ଲିକେସନ ତାଲିକା ଆପଣ ବନେଇବେ, ଆମେ ଆସମୁ ଆପଣଙ୍କ ପାଖକୁ ସାତ ଦିନ ପରେ। ଏଇ ତାଲିକାକୁ ବନେଇକରି ଆପଣ ସରକାରକୁ ପଠାଉନ କି ଦିଜ୍ ଆର୍ ଦ ଲେଫ୍ଟ ଆଉଟ୍ ବେନିଫିସରି। 2019 ର ଯେନ୍ ଅର୍ଜି ଆପଣଙ୍କ ପାଖରେ ପଡ଼ିଛି ସେ ଅର୍ଜି ମାନଙ୍କର ବି ଆପଣ ତାଲିକା ବନାଉନ, କେନ୍ଦ୍ରକୁ ପଠାଉନ କି ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳିପାରିଲା ନାହିଁ। ଆପଣଙ୍କ ପାଖରେ ସେଥିରେ ସ୍ପଷ୍ଟ ହିସାବରେ ଲେଖିବେ କି 2019 ରୁ ଆପଣଙ୍କ ପାଖରେ ତାଙ୍କର ଆପ୍ଲିକେସନ ପେଣ୍ଡିଂ ଅଛି, ଆପଣ ସେ ତାଲିକା ତିଆରି କରିନେଇ। ଆପଣଙ୍କୁ ଖାଲି ଅଫିସରେ ବସିକରି ଦରମା ନେବା ପାଇଁ ସରକାର ନେଇ ରଖି ଆପଣ ଅଚ୍ଛା କଥା କହୁଛନ୍। ଆଜ୍ଞା ଆପଣ କହୁଛନ୍ ଭୋଟ ଟୁ ଟୁ ଇନ୍ ଦିସ ସରକାର ଆପଣଙ୍କୁ ନେଇ କହି ଖାଲି କହିଲା ଅର୍ଜି ନିଅ ରଖିଥ। ନାଇଁ ଆପଣ ଯେନ୍ କହିଲେ କି ଆମକୁ କିଛି କହା ଯାଇ ନେଇ କି ସେ ଯେନ୍ ଅର୍ଜି ପାଇଛି ତାକୁ କାଣା କରବାର ଅଛି, ଇନକ୍ଲୁଡ଼ କରିବେ ନାହିଁ? ଆପଣ ତାଲିକା ବନେଇକରି ପଠାଇବେ ୱିଦିନ୍ 7 ଡେଜ୍, ଆମେ 7 ଦିନ ପରେ ଆପଣଙ୍କ ପାଖକୁ ଆସିବୁ ଏଇଟା ଉଠେଇକରି ଦେଇଦେବୁ। ଆଜ୍ଞା କାଇଁ ରଡ଼ୁଛ ହୋ, କାଇଁ ରଡ଼ା ଗିଲା ହଉଛ ଏ ଏ ଭୟ ଭୟ ବାବୁ ହେଲେ ଦେଇଦେଲେ ନିଉ ଆଜ୍ଞା ଚଲ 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 ର କାଇଁ ରୋଡ଼ୁଛ ହୋ, ଆମେ ଅସୁବିଧା ଦେଖୁଛୁ ସୁଟିଂ ଚାଲିଛେ।